ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମାନେ ସକାଳର କାମ, ମାନେ ବାସି କାମ ସବୁ ଆମର ସରିଗଲାଣି। ଆଉ ଫଟାଫଟ ଯାଇକିନା ଏବେ ଗାଧେଇ ପାଧେଇ ହେଇଯିବା, ପୂଜା ପାଇଁ ରେଡ଼ି। ବହୁତ ଲେଟ୍ ହେଇଗଲାଣି, ଆଜି ଉଠିବା ଟିକେ ଲେଟ୍ ହେଇଯାଇଛି, ତେଣୁ କାମ ବି ସବୁ ଲେଟ୍ ଲେଟ୍ରେ ଚାଲିଛି। ତ ଫଟାଫଟ ଚାଲନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇଯିବା ପୂଜା ପାଇଁ। ହେଇଯାଇଛି ଏବେ ରେଡ଼ି। ଆଜି ମୁଁ ଆମର ମୟୂରଭଞ୍ଜର ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧିଛି। ଶାଢ଼ୀ ଆଉ ମୁଁ ଦୁଇ ଜଣ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ, ପୂଜା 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 ପୂଜା। ରେଡ଼ି ହେଇ ତଳକୁ ଆସିଲା ବେଳକୁ ଆମର ଯେଉଁ ପ୍ରତ୍ୟେକ ଓଡ଼ିଆ ଘରର ମାଣବସା ଗୁରୁବାରର ସକାଳର ଗୀତ, ମାନେ ଲକ୍ଷ୍ମୀ ପୁରାଣ ହେଇଯାଇଥିଲା ଷ୍ଟାର୍ଟ। ଆଉ ଆମେ ବି ଆଉ ଲେଟ୍ ନକରି ପଳାଇ ଯାଇଥିଲୁ ପୂଜା କରିବାକୁ। ଆଉ ପୂଜା ସାରି ଦେଇଥିଲୁ ଫଟାଫଟ। ଆଉ ପୂଜା ସାରି ଆମେ ବି ଲାଗି ଯାଇଥିଲୁ ଲକ୍ଷ୍ମୀ ପୁରାଣ ବହି ପଢ଼ିବାରେ। ଆଉ କେଉଁମାନେ ଏଇ ପାଳି ସବୁ ମଣ୍ଡା ପାଳି କରୁଛ, କମେଣ୍ଟରେ ନିହାତି ଜଣେଇବ। ଆଉ ଏଠି ପୂଜା ସାରି ମୁଁ ପଳାଇ ଯାଇଥିଲି ତୁଳସୀଙ୍କ ପୂଜା ପାଇଁ। ମାନେ ବୋଉ ତାଙ୍କର ଆଗ ପୂଜା ସାରି ଦେଇଥିଲେ, ତାପରେ ମୁଁ ଯାଇ ଟିକେ ତୁଳସୀଙ୍କୁ ପାଣି ଦେଇ, ସୂର୍ଯ୍ୟଙ୍କୁ ପାଣି ଟେକି ଦେଇ ମୁଁ ବି ସାରି ଦେଇଥିଲି ଏଠି ପୂଜା। ଆଉ ପୂଜା ସାରି ମୁଁ ପଳାଇ ଆସିଥିଲି ଫଟାଫଟ ମୋ କାମରେ, ମାନେ ସିଲେଇରେ। କାଲି ବୁଧବାରରେ ଆଉ କାମ ବ୍ୟସ୍ତରେ ମୁଁ ଲକ୍ଷ୍ମୀଙ୍କର ଡ୍ରେସ୍ଟା ସିଲେଇ କରିପାରିନଥିଲି, ତ ଆଜି ସକାଳେ ହିଁ ପଳାଇ ଆସିଥିଲି ମୁଁ ଡ୍ରେସ୍ଟା ସିଲେଇ କରିବାକୁ। ଆଉ ଏଇଟା ହେଉଛି ଆମର ବଡ଼ ଲକ୍ଷ୍ମୀଙ୍କ ଡ୍ରେସ୍। ଆଉ ତାପରେ ଆମର ଏଇଟା ଦେଖନ୍ତୁ, ଆମ ଛୋଟ ଲକ୍ଷ୍ମୀଙ୍କର ଡ୍ରେସ୍ ଏଇଟା। ଆଉ ଡ୍ରେସ୍ ଗୁଡ଼ା କେମିତି ଦେଖାଯାଉଛି, ମାନେ କେମିତି ଲାଗୁଛି, ଜଣେଇବେ ନିହାତି କମେଣ୍ଟରେ। ତାପରେ ବୋଉ ତାଙ୍କର ମାଆଙ୍କୁ ଏଠି ଗଧେଇ ପଧେଇ ରେଡ଼ି କରିସାରିଲେଣି ପୂଜା ପାଇଁ ଡ୍ରେସ୍ ପିନ୍ଧେଇକିନା। ତାପରେ ଆମେ ବାଲ୍ୟ ଭୋଗ ପ୍ରଥମେ କରିଦେଇଥିଲୁ। ବାଲ୍ୟ ଭୋଗ ସରିଲା ପରେ ପୁଣି ମଣ୍ଡା ପିଠା କରିବାର ପ୍ରସ୍ତୁତି ଏଠି ବୋଉ କରିଦେଇଥିଲେ ଆରମ୍ଭ। ପ୍ରଥମେ ନଡ଼ିଆ କରିଦେଉଥିଲେ, ଖାଲି ମଣ୍ଡା ପିଠା କରିବାର ନଥିଲା, କାକରା ବି କରିବାର ଥିଲା। ତ ଆଗ କାକରା କରିଦେଇଥିଲୁ। ଏଠି ଦେଖନ୍ତୁ, କାକରା ହେଇଗଲାଣି। ଆଉ ତାପରେ ମଣ୍ଡା କରିବାରେ ଲାଗିଯାଇଥିଲୁ। ଆଉ ମଣ୍ଡା ବି ଏଠି ଦେଖନ୍ତୁ, ଗରମା ଗରମ ମଣ୍ଡା ହେଇଗଲାଣି ରେଡ଼ି ମାନେ ଭୋଗ ପାଇଁ। ଏବେ ଆମର ମଣ୍ଡା ପିଠା ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତାପରେ ମଣ୍ଡା ପିଠା ପରେ ଆମେ ଭାବିଥିଲୁ କି ନାଇଁ, ଟିକେ ପତ୍ରଗଢ଼ା ପିଠା ବି କରିବୁ। ତ କିଛି ପତ୍ରଗଢ଼ା ପିଠା ବି ଭୋଗ ପାଇଁ ରେଡ଼ି କରିଦେଇଥିଲୁ। ଆଉ ସବୁ ଭୋଗ ରେଡ଼ି ହେଇଗଲା ପରେ ତା ଭୋଗ ସବୁକୁ ଧରି ବୋଉ ଆଉ ମୁଁ ପଳେଇ ଯାଇଥିଲୁ ଉପରକୁ, ମାନେ ଠାକୁର ଘରକୁ ପଳେଇ ଯାଇଥିଲୁ ଭୋଗ ଲଗେଇ। ଆଉ ବୋଉ ଏଠି ପିଠା ସବୁକୁ ଗୋଟେ ଗୋଟେ କରି ସଜାଡ଼ିକିନା ରଖି ଦେଉଥିଲେ, କାହିଁକିନା ଏଇସବୁ ଭୋଗ ଲାଗିବାର ଥିଲା। ତ ମାଆଙ୍କ ଆଗରେ ପିଠା ସବୁକୁ ସଜାଡ଼ି ରଖି ଦେଉଥିଲେ ଆଉ ମୁଁ ଏଠି ବୋଉଙ୍କୁ କରିଦେଉଥିଲି ପୂଜାରେ ହେଲ୍ପ। ଫାଇନାଲି ଆମର ଆଜିର ପୂଜା ହେଲା ଏଇଠି ଶେଷ। ଭିଡ଼ିଓକୁ ଭଲ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସେୟାର ଆଉ ଚ୍ୟାନେଲକୁ କରିବା ସବସ୍କ୍ରାଇବ୍। ରହିଲି, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।